ଆଜି ଭଞ୍ଜନଗର ବିଜ୍ଞପିତ ଅଞ୍ଚଳ ପରିଷଦରେ 5T ଅନ୍ତର୍ଗତ ଜାଗା ସମ୍ପର୍କ ମାଧ୍ୟମରେ ବସ୍ତି ବାସିନ୍ଦାମାନଙ୍କର ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଭଞ୍ଜନଗର ବିଜ୍ଞପିତ ଅଞ୍ଚଳ ପରିଷଦର ନଗରପାଳ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର, ଭଞ୍ଜନଗର ବିଜ୍ଞପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଆଶୁତୋଷ ଗୌରବକର, ଭଞ୍ଜନଗର ବିଜ୍ଞପିତ ଅଞ୍ଚଳ ପରିଷଦର କନିଷ୍ଠ ଯନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସାହୁ, ସମାଜସେବୀ ଶ୍ରୀଯୁକ୍ତ ପଞ୍ଚାନନପାଳ, ଭଞ୍ଜନଗର ବିଜ୍ଞପିତ ଅଞ୍ଚଳ ପରିଷଦର ସମସ୍ତ କାଉନସିଲରମାନେ ଏବଂ ବିଜ୍ଞପିତ ଅଞ୍ଚଳ ପରିଷଦର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଆଜି ୱାର୍ଡ ନମ୍ବର 10 ଏବଂ 14 ସମସ୍ତ ଲୋକ ମିଶି ୱାର୍ଡ ନମ୍ବର 14 ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲେ। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ, ରିପୋର୍ଟ ଓଟିଏନ୍ ଟିଭି। ଆମର 14 ନମ୍ବର କାଉନସିଲର ଶିବ ଭାଇଙ୍କୁ ଧନ୍ୟବାଦ ଦେବି, 10 ନମ୍ବରର ବାସୁ ଭାଇଙ୍କୁ ଧନ୍ୟବାଦ ଦେବି, ସେମାନେ ଲୋକମାନଙ୍କୁ ଆଣିକି ଏକତ୍ରିତ କରାଇପାରିଛନ୍ତି, ଯାହାଫଳରେ କି ଆମେ ଆଜି ସଭା ସାଫଲ୍ୟ ରୂପାନ୍ତରିତ କରିଛେ। ଆଉ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ସମସ୍ତେ ଏକତ୍ରିତ ହୋଇ ଆମମାନଙ୍କୁ ସହଯୋଗ କରିଛନ୍ତି। ବିଜ୍ଞାପିତ ଅଞ୍ଚଳ ପରିଷଦର ୟୁଓ ମହାଶୟ ଓ କନିଷ୍ଠ ଯନ୍ତ୍ରୀ ଓ ଆମର 14 ନମ୍ବର ୱାର୍ଡ଼ର କାଉନସିଲର ସୁଷ୍ମା ସାହୁ ଆଉ ମୋ ସହକର୍ମୀ ଯେଉଁମାନେ କାଉନସିଲରମାନେ ଆସିଛନ୍ତି ମୋ ସାଙ୍ଗରେ, ଆଉ ମୋ ସମ୍ମୁଖରେ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ମୋର ନମସ୍କାର, ଆଉ ଛୋଟ ପିଲାମାନଙ୍କର ଅଭିନନ୍ଦନ। ଆପଣମାନଙ୍କୁ ଆସିଥିଲୁ ଇଲେକ୍ସନ ଆଗରୁ ଆମେ ଡୋର୍ ଟୁ ଡୋର୍ ବୁଲିକି ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଆପଣଙ୍କର ସୁଖ ଦୁଃଖରେ ଆମେ ସାମିଲ ହେବୁ। ଆମେ ଆପଣଙ୍କୁ ସୁଖ ଦୁଃଖରେ ସାମିଲ ହେବା ପାଇଁ ହିଁ ଆପଣଙ୍କ ପାଖକୁ ଆସୁଛୁ। ଆମ 10 ନମ୍ବର ୱାର୍ଡ଼, 14 ନମ୍ବର ୱାର୍ଡ଼ର ଲେଡ଼ିଜ୍ମାନଙ୍କୁ ଆଜି ଉପସ୍ଥିତ ଯେତେ ମାତ୍ରାରେ ଦେଖି ମୁଁ ଅତ୍ୟନ୍ତ ଆନନ୍ଦିତ।